रही रही ए छाती तले किए जाऊची कही तुम बिना ए जीवन रे किछी त माने नहीं। रही रही ए छाती तले किए जाऊची कही तुम बिना ए जीवन रे किछी त माने नहीं। तुम बिना जीवन मु देची पत्र छरा तुमे चली गला परे जीवनटा दुख भरा विरह वेदनाओ पारु नाही सहे तुम बिना जीवन रो माने किछि नाही। रही अछि आजि तुम पथ चाही रही अछि आजि तुम पथ चाही। जाई जाई आउ जीबी मु केते बाट आग को तो पारुनी जाई तुमे नथी बारु ए जीवन पथे काही जीबी पारुनी कही तुम बिना दिन एठी असरा असरा राति पुणी ताठारु खन अंधारे भरा तुम बिना दिन एठी असरा असरा राति पुणी ताठारु खन अंधारे भरा आशा अछि प्रिया आसीब मो फेरी दुनिया रे मोर खुशी जीव भरी आशा अछि प्रिया आसीब मो फेरी दुनिया रे मोर खुशी जीव भरी। रही अछि आजि तुम पथ चाही रही अछि आजि तुम पथ चाही। तड़ स्पंदन मो जाऊची कही पाद थापे सीए आसीब दुख अंधार को फेड़ी बसिब पाखे चारिदिग हसी उठिब पाखे बसी मीठा मीठा कथा जे कहिब मीठा छुआ दे मोर मन मोहिने पाखे बसी मीठा मीठा कथा जे कहिब मीठा छुआ दे मोर मन मोहिने आसीब आसीब प्रिया मो आसीब पारिब निज अलगा रही आसीब आसीब प्रिया मो आसीब पारिब निज अलगा रही। रही अछि आजि तुम पथ चाही रही अछि आजि तुम पथ चाही। रही रही ए छाती तले किए जाऊचि कही तुम बिना ए जीवन रे किछि त माने नहीं। रही रही ए छाती तले किए जाऊचि कही तुम बिना ए जीवन रे किछि त माने नहीं। तुम बिना जीवन मो देछि पत्र झरा तुमे चली गला परे जीवनटा दुख भरा विरह वेदना पारु नहीं सही
तुम बिना जीवन रो माने किछि नाही रही अछि आजि तुम पथ चाही रही अछि आजि तुम पथ चाही ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଏବଂ ମୋର ଲେଖାରୁ ଛଅଟି ଗୀତକୁ ନେଇକି ଗୋଟେ ନୂଆ ଆଲବମ୍ ରୋମାଣ୍ଟିକ୍ ଆଲବମ୍ ହେଉଛି କେହି ଜଣେ ସବୁଠୁ ନିଜର ସେଇଟା ରେକର୍ଡ଼ିଂ ଆମର କଟକର ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ହେଇଛି ସେଥିରେ ଯେଉଁ ଛଅଟି ଗୀତ ହେଇଛି ସବୁଗୁଡ଼ିକ ରୋମାଣ୍ଟିକ୍ ଗୀତ ଏବଂ ସେଥିରେ ଗାଇଛନ୍ତି ଆମର ମାଧବ ଦାସ ଶୈଳଭାମା ତପୁ ମିଶ୍ର ପମି ବିଷ୍ଣୁମୋହନ କବି ଏବଂ ସୌରଭ ନାୟକ ମାନେ ସମସ୍ତେ ଆଗଧାଡ଼ିର ଗାୟକ ଏବଂ ଖୁବ୍ ଚମତ୍କାର ଭଏସ୍ ସେମାନେ ଦେଇଛନ୍ତି ଏବଂ ଗୀତଗୁଡ଼ିକ ବହୁତ ରୋମାଣ୍ଟିକ୍ ହେଇଛି ମୁଁ ଆଶା କରୁଛି ସମସ୍ତଙ୍କୁ ଏଇଟା ନିଶ୍ଚିତ ଭାବରେ ଆମୋଦଦାୟକ ହେବ ଆଶା କରୁଛି ଗୀତଗୁଡ଼ିକର ଯେହେତୁ ଲିରିକ୍ସ ଗୁଡ଼ିକ ବହୁତ ରୋମାଣ୍ଟିକ୍ ଥିମ୍ ଉପରେ ଅଛି ଏବଂ ସେମିତି କିଛି ଅଶ୍ଳୀଳତା ନାହିଁ ବହୁତ ଦିନ ଧରି ଲୋକମାନଙ୍କ ମନ ଭିତରେ ରହିବ ଏବଂ ଘରେ ଘରେ ବାଜିବ ଏବଂ ଏଇ ଗୀତଗୁଡ଼ିକ କଣ୍ଠ ଗୁଡ଼ିକ ଦେଇଛନ୍ତି ଯେଉଁମାନେ କଣ୍ଠଶିଳ୍ପୀମାନେ ସେମାନଙ୍କ ମଧ୍ୟ ତାଙ୍କର ଅନେକ କାରୁକଷି ଦେଖାଇଛନ୍ତି ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୀତଗୁଡ଼ିକ ଆଦୃତ ହେବ ଏବଂ ଏଇ ଗୀତଗୁଡ଼ିକ ପ୍ରତିଜ୍ଞା ଟିଭି ମାଧ୍ୟମରେ ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ ସେଥିପାଇଁ ପ୍ରତିଜ୍ଞା ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନମସ୍କାର ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଆଠଟି ଗୀତ ରୋମାଣ୍ଟିକ୍ ଗୀତ ଆମେ ପ୍ରସ୍ତୁତ କରିଛୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଗୀତକୁ ଲେଖିଛନ୍ତି ଓଡ଼ିଶାର ଜଣେ ସଫଳ କବି ସ୍ତମ୍ଭକାର ଏବଂ ଆମ ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍ ସୁନ୍ଦର ହେଇଛି ଗୀତଗୁଡ଼ିକ ବେଳେବେଳେ ମନ କହେ କେଉଁଠି ନା କେଉଁଠି ମୁଁ କେବେ ଜାଣିଥିଲି ରହିରହି ଛାତି ତଳେ ଗୀତ ଏତେ ଚମତ୍କାର ଭାବ ଲେଖା ଗୀତ ଲେଖା ପାଇଁ ଭଲ ସ୍ୱରଟି ତିଆରି କରିପାରିଛି ତାକୁ ଗାଇଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଶୈଳଭାମା ବିଷ୍ଣୁମୋହନ କବି ମାଧବ କରୁଣା ମୁଁ ଭାବୁଛି ଏ ଗୀତ ଟିକେ ନିଆରା ଗୀତ ଆଜିକାଲି ପରିକା ଗୀତ ନୁହେଁ ଗୋଟେ ସ୍ୱତନ୍ତ୍ରତା ଗୀତ ରହିଛି ତେଣୁ ଗୀତକୁ ନିଶ୍ଚିତ ଭାବରେ ଆପଣ ଦେଖିବେ ବିଶେଷ କରି ଧନ୍ୟବାଦ ଦେବି ପ୍ରତିଜ୍ଞା ଟିଭି କି ଯେଉଁ ଚ୍ୟାନେଲ ଭଲ ଗୀତ ପ୍ରସ୍ତୁତ କରି ଚ୍ୟାନେଲରେ ଲୋକ ଦେଖିବାକୁ ପାଆନ୍ତି ତେଣୁ ସେ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ସେହି ଚ୍ୟାନେଲକୁ ପ୍ରତିଜ୍ଞା ଟିଭିକୁ ସେୟାର କରିବେ ଲାଇକ୍ କରିବେ କମେଣ୍ଟ କରିବେ